କେତେ ଟଙ୍କା ହେଲା ଆଜ୍ଞା 100 ଟଙ୍କା ହେଇ ସରି ସରି ଭାଇ ଏକକୁ ଗୋଡ଼ଉଛନ୍ତି ଏମାନେ କିଏ ସେ ଲୋକଟା କିଏ ଜାଣିନି ଆଜ୍ଞା ହେଲେ ଯିଏ ଗୋଡ଼ଉଛନ୍ତି ତାଙ୍କୁ ଭଲ ଭାବରେ ଜାଣେ ଏଇ ବାଟରେ ସେମାନେ ଯାହା ପଛରେ ଗୋଡ଼ାନ୍ତି ତା ଲାସ ନଈର ଭାସି ତାମାନେ ୟାକୁ ମାରିଦେବେ ଆରେ କେହି କ'ଣ ଯାଉନାହାନ୍ତି ୟାକୁ ବଞ୍ଚାଇବା ପାଇଁ ବେକାର କଥା ରାଖିଆ କିଏ କାହିଁ ମୁଣ୍ଡ ପୁରେଇବ ତମ ଭାଇ ହେଇଥିଲେ ତମେ କ'ଣ ଯାଇନଥାନ୍ତ ହଁ ମୁଁ ଯାଇଥାନ୍ତି ଆପଣ ଯାଇଥାନ୍ତି କି ତମ ଭାଇ ହେଇଥିଲେ ବି ଯାଇଥାନ୍ତି ଆଉ ଆଜି ବି ଯିବି ସଞ୍ଜୁ ଆଗରେ କିଏ ମାଡ଼ ଖାଇଯିବ ସେ ଚୁପ୍ ହେଇକି ରହିବନି ତୋ ବାଟରେ ତୁ ଯା ମୁଣ୍ଡା ଖେଳା ନାମ କଥାରେ ସେ ତୋର କିଏ କି ସେ ପରା ଏଇ ଯୋଉ ଭାଇ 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 ହଁ ସିଏ ମୋ ନିଜ ଭାଇ ମୋ ରକ୍ତର ଭାଇ ଇଏ ତୋ ବଡ ଭାଇ ତୁ ତ ସାନ ଭାଇ ହେଇ ହେଇ ଦେଖୁନା ମୁଁ ଏଟା ମିଶୁନି ତୁ ଆ ଟୁଇଁ ତାର କାଲି ଦାଢ଼ି ଉଠି ଯାଇଛି ମୋର ଉଠୁନି ଆଚ୍ଛା ତୁ ତାହେଲେ ବିପ୍ଳବ ମହାନ୍ତି ନାଇଁ ମହାନ୍ତି ମହାନ୍ତି ହଁ ହଁ ବିପ୍ଳବ ମହାନ୍ତି ଲୋକଙ୍କ ଠାରୁ ପଇସା ଠକି ନେଇଛୁ ତୁ ଚାକିରି ଦବା ବାହାନରେ ହଁ ତୋ ଭାଇକି ପଚାରିଲା ବେଳକୁ ସେ କିଛି କହୁ ନାହିଁ ଏବେ ଇଏ ଆସିଗଲା ତୁ ଯା ଏମିତି କଥା କି ଏ ଭାଇ ଏତେ କେଁ ଅଛି ଟିକେ ଠାରି ପାରିଲନି ଭାଇ ସେତେବେଳେ ତୁମକୁ ଠାରୁଛି ଯାଉ ଯାଉ ବୋଲି ଏବେ କହୁଛି ପଳାଅ ଏ କ'ଣ ଫୁସୁର ଫାସୁର ହଉଛ ଏ ପଡ଼ିଲା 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 ଏ କଟିଯାଏ ବାପ ଗୋଟାଏ ମାରିବି ନାକରୁ ରକ୍ତ ବାହାରିଯିବ ଦୁଇଟା ମାରିବି ପୁରା ବତିଶି ବାହାରିଯିବ ତିନିଟା ମାରିବି ଛାତିରୁ କଲିଜା ଛିଣ୍ଡିଯିବ ଆଉ ଯଦି ଜମା ନ ମାରିବି ମୋ ହିରୋଗିରି କମିଯିବ ଆଚ୍ଛା କହିଲ ମୁଁ କ'ଣ କରିବି ରହ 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 ଏତେ ସୁନ୍ଦରିଆ ଗୋଡ଼ରେ ସୁନ୍ଦରିଆ ଟାଟୁଟେ ଦେଖୁଛି ତୁ ତ ବାଳୁଆ ଗୋଡ଼ କାହିଁ ଦେଖୁଛୁ ବା ଆବେ ଏତେ ସୁନ୍ଦରିଆ ହାତର ଏଣ୍ଟ୍ରି ହଉଛି ତୁ ତ ହାଡ଼ୁଆ ହାତ କାହିଁ ଦେଖୁଛୁ ବା ପୋଡ଼ା ମୁହଁ ତା ମୁହଁଟା ଦେଖିବା ପାଇଁ ମ୍ୟାଡ଼ାମ ଏତିକି କ'ଣ ଦେଲେ ବୁଲି ଯା ବୁଲି ଯା ବୁଲି ଯା ବୁଲି ଯା ବୁଲି ଯା ବୁଲି ଯା ଓହୋ ଆରେ କାଇଁ ନାଇଁ ମ ପଳେଇଲା କୁଆଡ଼େ ଆବେ ତମରି ଯୋଗୁଁ ମୋ ଟାଟୁ ହେଲି ଗଲା କାହାକୁ ଛାଡ଼ିବି ଗୋଡ଼େଇ ଗୋଡ଼େଇ ମାରିବି ମାଉସୀ ବ୍ୟାଗ୍ଟା ଦେଲା ଚୋର ଗୁଣ୍ଡା ଛାଡ଼ିବିନି ତତେ ମୁଁ ନଡ଼ିଆ ନେଇଗଲୁ ସୁବର୍ଣ୍ଣ କ'ଣ ତତେ ଛାଡ଼ିବିନି ତତେ ସବୁ
ଚାଲ ପୁଅ ଚାଲ, ତତେ ଗୁରୁ ଜ୍ଞାନ ଦଉଛି, ଚାଲ।